चतुर्थ अध्याय ज्ञान कर्मन्यासी युग भगवानुवाच इमो विश्वस्त योगं प्रोक्तवाहानवयं विवस्वान्मनेव प्राह मनुष्यखत् प्रवृत्त। श्री भगवान कहिले। चतुर्थ अध्याय ज्ञान कर्मन्यास युग। श्री भगवानुवाच इमं विवस्वत योगं प्रोक्तवाहानमयं विवस्वान्मनेव प्राह मनुरीक्षके ब्रवात। श्री भगवान कहिले ମୁଁ ଏହି ଅବିନାଶୀ ଯୁଗ ସୂର୍ଯ୍ୟକୁ କହିଥିଲି। ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁଙ୍କୁ ତାହା କହିଥିଲେ ଏବଂ ମନୁ ନିଜର ପୁତ୍ର ରାଜା ଈଶ୍ୱରଙ୍କୁ ତାହା କହିଥିଲେ। ଏବଂ ପରମ୍ପରା ପ୍ରାପ୍ତଂ ରାଜର୍ଷିଂ ବହିଂ ସକାଳେ ସ୍ନେହଂ ମହତା ଯୋଗ ନଷ୍ଟ ପରନ୍ତପ। हे परंतप अर्जुन, एपरि भाବରେ परंपराରୁ ପ୍ରାପ୍ତ ଏହି ଯୁଗ ରାଜର୍ଷିମାନ ଜାଣିଥିଲେ, କିନ୍ତୁ ତାପରେ ସେହି ଯୁଗ ବହୁ କାଳରୁ ଏହି ପୃଥିବୀ ଲୋକରେ ଲୁପ୍ତ ପ୍ରାୟ ହୋଇଯାଇଛି। स एवायं मया तद्वः युग प्रोक्त पुरातनः भक्त से सखा चेतिं रहस्य हिमुततम्। ତୁମେ ମୋର ଭକ୍ତ ଏବଂ ପ୍ରିୟ ସଖା, ଏଣୁ ସେହି ପୁରାତନ ଯୁଗ ହିଁ ଆଜି ମୁଁ ତୁମକୁ କହିଦେଲି, କାରଣ ଏ ହେଉଛି ଅତ୍ୟନ୍ତ ଉତ୍ତମ ରହସ୍ୟ ଅର୍ଥାତ୍ ଗୁପ୍ତ ରଖିଯୋଗ୍ୟ ବିଷୟ। ଅର୍ଜୁନ ଉବାଚ ପରଂ ଭବତ ଜନ୍ମ ପରଂ ଜନ୍ମ ବିବସ୍ୱତଃ କଥମେତ ବିପର୍ଯ୍ୟୟଂ ତମାଦୌ ପ୍ରୋକ୍ତବାନିତି। ଅର୍ଜୁନ କହିଲେ, ଆପଣଙ୍କର ଜନ୍ମ ତ ଆବିର୍ଚ୍ଛନ୍ନ ଏବଂ ଏବେ ହୁଇ ଏବଂ ସୂର୍ଯ୍ୟଙ୍କ ଜନ୍ମ ବହୁ ପୁରାତନ ଅର୍ଥାତ୍ କଳ୍ପର ଆରମ୍ଭ ହୋଇଥିଲେ। ତେଣୁ ଆପଣ କଳ୍ପର ଆରମ୍ଭ ସୂର୍ଯ୍ୟଙ୍କୁ ଏହି ଯୁଗ କହିଥିଲେ ବୋଲି ମୁଁ କିପରି ବୁଝିପାରିବି? ଶ୍ରୀ ଭଗବାନ ଉବାଚ ବହୁନି ମେ ବ୍ୟବତୀନାଂ ତନ୍ମାନି ତବ ଗୁର୍ଜନଂ ତନ୍ନାହଂ ଦେବ ସର୍ବାଣୀ ନ ତ୍ୱଂ ବେଦଥ ପରନ୍ତପ। ଶ୍ରୀ ଭଗବାନ କହିଲେ, ହେ ପରନ୍ତପ ଅର୍ଜୁନ, ତୁମର ଅନେକ ଜନ୍ମ ଅତିବାହିତ ହୋଇସାରିଛି। ତୁମେ ସେ ସବୁକୁ ଜାଣ ନାହିଁ, କିନ୍ତୁ ମୁଁ ସେ ସବୁକୁ ଜାଣେ। ଆଜୋପି ସନ୍ୟବ୍ୟବାତ୍ମ ଭୂତାନାତ୍ମଂସି ନଃ ପ୍ରକୃତି ସ୍ୱାଧିଦଷ୍ଟା ସମ୍ଭାତ୍ମା ମାୟଂ। ମୁଁ ଅଜନ୍ମା ଅବିନାଶ୍ୱରୂପ ହେଲେ ମଧ୍ୟ ଏବଂ ସମସ୍ତ ପ୍ରାଣୀମାନଙ୍କର ଈଶ୍ୱର ହୋଇଥିଲେ ମଧ୍ୟ ନିଜ ପ୍ରକୃତିକୁ ଅଧିକ କରି ନିଜ ଯୁଗମାୟା ବଳରେ ପ୍ରକଟ ହୋଇଥାଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିଂ ଭବତି ଭାରତ ଅଭ୍ୟୁତ୍ଥାନମ୍ ଧର୍ମସ୍ୟ ତଦାତ୍ମନଂ ସୃଜାନାତ୍ମଃ। ହେ ଭାରତ, ଯେଉଁ ଯେଉଁ ସମୟରେ ଧର୍ମର ଅବକ୍ଷୟ ହୁଏ, ଅଧର୍ମର ବୃଦ୍ଧି ହୁଏ, ସେହି ସମୟରେ ମୁଁ ନିଜର ରୂପ ସୃଷ୍ଟି କରିଥାଏ, ଅର୍ଥାତ୍ ସକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୁଏ। ପରିତ୍ରାଣାୟ ସାଧୂନାଂ ବିନାଶାୟ च ଚତୁର୍ଥଂ ଧର୍ମ ସଂସ୍ଥାପନାୟ ସମ୍ଭବାମି युगे युगे। ସାଧୁ ପୁରୁଷମାନଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ପ୍ରକଟ ହୋଇଥାଏ। ଜନ୍ମ କର୍ମ ଚ ମେ ବିଦ୍ୟମେଚଂ ଯୋ ବେଦତି ତତ୍ତ୍ୱଃ ତ୍ୟକ୍ତାଦେବଂ ପୁନର୍ଜନ୍ମ ତୈବ ମାନେତି ସର୍ଜନଃ। ହେ ଅର୍ଜୁନ, ମୋ ଜନ୍ମ ଓ କର୍ମ ବିଦ୍ୟା ଦିବ୍ୟ ଅର୍ଥାତ୍ ନିର୍ମଳ ଅଲୌକିକ ବୋଲି ଯେଉଁ ମନୁଷ୍ୟ ତତ୍ତ୍ୱ ଜାଣିପାରନ୍ତି, ସେ ଶରୀର ତ୍ୟାଗ କରି ପୁନର୍ଜନ୍ମ ପାଆନ୍ତି ନାହିଁ, ସେ ମୋତେ ହିଁ ପାଇଯାଆନ୍ତି। ବିତରା ଭାଗୟ ପ୍ରକୃଧ ମନ୍ମୟା ମାମୁପଶ୍ୟତ୍ରା ବହବି ଜ୍ଞାନ ତପସ୍ୟା ମୁତାଂ ଭବାଭବଗାତଃ। ସର୍ବଶକ୍ତିମାନ ମାନେ ସଚ୍ଚିଦାନନ୍ଦ ପରମାତ୍ମା ହୋଇଛନ୍ତି, ଯଜନ୍ମା ଅବିନାଶୀ ଓ ସର୍ବଭୂତର ପରମ ଗତି ତଥା ପରମ ଆଶ୍ରୟ। ସେ କେବଳ ଧର୍ମ ସ୍ଥାପନ କରିବା ନିମନ୍ତେ ଓ ସଂସାର ଉଦ୍ଧାର ପ୍ରକଟିତ ହୁଅନ୍ତି। ତେଣୁ ତାଙ୍କ ସମାନ ବହୁତ ପ୍ରେମ ଓ ପତିତ ପାବନ ଦ୍ୱିତୀୟ କେହି ନାହିଁ। ଏହା ବୁଝିପାରି ପରମେଶ୍ୱରଙ୍କୁ ଅନନ୍ୟ ପ୍ରେମରେ ନିରନ୍ତର ଚିରନ୍ତନ
କରି ଅନାସକ୍ତ ଭାବରେ ସଂସାରରେ ବ୍ୟବହାର ସମ୍ପନ୍ନ କରିବା ପାଇଁ ପରମେଶ୍ୱରଙ୍କୁ ତତ୍ତ୍ୱ ଜାଣିବା। ପୂର୍ବ କାଳରେ ବି ଯେଉଁମାନେ ରାଗ, ଅଶାନ୍ତି, ଭୟ, କ୍ରୋଧ ସର୍ବଥା ନଷ୍ଟ ହୋଇଯାଇଥିଲେ ଏବଂ ଯେଉଁମାନେ ମୋ ଠାରେ ଅନ୍ୟ ପ୍ରେମ ପୂର୍ବକ ତନ୍ମୟ ହୋଇ ରହିଥିଲେ, ମୋତେ ଆଶ୍ରୟ କରି ରହିଥିବା ସେହି ସବୁ ଭକ୍ତ ଉପରେ ଜ୍ଞାନ ରୂପକ ତପ ଦ୍ୱାରା ପବିତ୍ର ହୋମ ହୋଇ ମୋର ସ୍ୱରୂପ ପ୍ରାପ୍ତ ହୋଇସାରିଛି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ସ୍ଥବ୍ୟଂ ଭବାମହ୍ୟଂ ମମ ପର୍ବାනුବର୍ତ୍ତନେ ମନୁଷ୍ୟାଃ ପାର୍ଥ ସର୍ବଶଃ। ହେ ଅର୍ଜୁନ, ଭକ୍ତମାନେ ମୋତେ ଯେପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେପରି ଭଜନ କରେ। କାରଣ ମନୁଷ୍ୟମାନେ ସବୁ ପ୍ରକାର ମୋର ହିଁ ମାର୍ଗ ଅନୁସରଣ କରନ୍ତି। କାକ୍ଷ୍ୟନ୍ତଂ କର୍ମାଣାଂ ସିଦ୍ଧି ଯଜୟନ୍ତ ଇହ ଦେବତାଃ କ୍ଷିପ୍ରଂ ହି ମାନୁଷେ ଲୋକେ ସିଦ୍ଧି ଭର୍ଷତି କର୍ମଜା। ଏହି ମନୁଷ୍ୟ ଲୋକରେ କର୍ମଫଳର ଆକାଂକ୍ଷା କରୁଥିବା ଲୋକେ ଦେବତାମାନଙ୍କୁ ପୂଜା କରନ୍ତି, କାରଣ ସେମାନଙ୍କୁ ପୂଜା କଲେ କର୍ମରୁ ଉତ୍ପନ୍ନ ଫଳ ଶୀଘ୍ର ମିଳିଯାଏ। ଆପଣମାନଙ୍କୁ ଯଦି ମୋର ଗୀତାର ଅଧ୍ୟାୟ ପଢ଼ିବା ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆହୁରି ଅଧ୍ୟାୟ ପଢ଼ିବା, ଶ୍ଲୋକ ପଢ଼ିବା। ଆଜି ପାଇଁ ଏଇଠି ରହୁଛି। ଜୟ ଜଗନ୍ନାଥ।